ଇଟିଭିର ପ୍ରଭାବ ବ୍ଲାକ୍ ଲିଷ୍ଟ ହୋଇଛି। କଳାହାଣ୍ଡିର କୋଟିପତି କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ବଣ୍ଟି ସହ ତାର କମ୍ପାନୀ ସୁରଜ ଏଣ୍ଟରପ୍ରାଇଜେସକୁ ମଧ୍ୟ ବ୍ଲାକ୍ ଲିଷ୍ଟ କରାଯାଇଛି। ଏହାଫଳରେ ଏଣିକି ବଣ୍ଟି ଆଉ ତାର କମ୍ପାନୀ କୌଣସି ଠିକା କାମ ପାଇଁ ଆବେଦନ କରିପାରିବେ ନାହିଁ। ସେପଟେ ବଣ୍ଟି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ଏପରିକି ଏଥିରେ କୌଣସି ସରକାରୀ ଅଧିକାରୀ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୋଧରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବଣ୍ଟିର କଳାକାରନାମା ପ୍ରଥମେ ଇଟିଭିରେ ପର୍ଦ୍ଦାଫାସ ହୋଇଥିଲା। କଳାହାଣ୍ଡିରେ କୋଟି କୋଟି ଟଙ୍କାର 21 ଜାଲ TDR ଦେଇଥିବା ଘଟଣା ଇଟିଭିରେ ପ୍ରସାରିତ ହେବା ପରେ ନିଦରୁ ଉଠିଥିଲା ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହାପରେ ଭବାନୀପାଟଣା ଟାଉନ୍ ଥାନାରେ ବଣ୍ଟି ଆଉ ତାର ବାପା ରାଜେନ୍ଦ୍ର ଅଗ୍ରୱାଲ ନାଁରେ ଏତଲା ଦେଇଥିଲା PWD ବିଭାଗ। ପରେ ଫେକ୍ TDRକୁ ନେଇ ବଣ୍ଟି ନାଁରେ ଭବାନୀପାଟଣା ସମେତ କଣ୍ଟାବାଞ୍ଜି, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼ ଟାଉନ୍ ଥାନାରେ ମାମଲା ରୁଜୁ ହୋଇଛି। ସାରା ରାଜ୍ୟରେ ଚହଳ ପଡ଼ିଥିବା ବେଳେ ବଣ୍ଟି ଏବେ କେଉଁଠି ତାର ଟେର୍ ପାଉନି ପୋଲିସ। ଫେକ୍ TDRଗୁଡ଼ିକୁ ଜବତ କରି ସେପଟେ କୁଆଡ଼େ ଗଲା ବଣ୍ଟି ତାର ତାକୁ ଖୋଜିବାରେ ଲାଗିଛି ପୋଲିସ। ଏହାକୁ ନେଇ କଳାହାଣ୍ଡିରେ ଅସନ୍ତୋଷ ତେଜିବାରେ ଲାଗିଛି। ବଣ୍ଟିକୁ ଧରିବାକୁ ତତ୍ପରତା ପ୍ରକାଶ କରୁନାହିଁ ବୋଲି ପୋଲିସ ଅଭିଯୋଗ କରିଛନ୍ତି ଲୋକେ। ସେପଟେ କେସିଙ୍ଗା ଡିଭିଜନରେ ମଧ୍ୟ ବଣ୍ଟି ଜାଲ TDR ଦେଇଥିବା ଅଭିଯୋଗ ଆସିଛି।